ସାଧାରଣ ଜନତାର ମନର ଗୁହା, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର। ଜନଗଣ ମନକୁ ସେ ଦିଏ ଅଧିକାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର। ମର୍ଣ୍ଣିଂ ୱାକ୍ ବା ସକାଳ ବୁଲାରୁ ଟିକେ ଶୀଘ୍ର ଫେରିଆସି ବାବୁ ଦେଖିଲେ ତାଙ୍କ ଘର ସାମ୍ନାରେ ଧାଡ଼ି ଧାଡ଼ି କରି ଥୁଆ ହୋଇଛି କିଛି ଗିନା, ଗଡ଼ୁ, ଠେକି, ଢାଳ ଇତ୍ୟାଦି। ନିକଟରେ ଠିଆ ହୋଇଛନ୍ତି କେତେଜଣ ମଇଳା ଲୁଗା ପିନ୍ଧା ମଳିମୁଣ୍ଡିଆ ସ୍ତ୍ରୀ ଲୋକ ଓ ଛୋଟ ପିଲା। ସେମାନଙ୍କର ଦୁର୍ବଳ ଦେହ ଓ ଭୟାଳୁ ଆଖି ଦେଖି ବାବୁ ଜାଣିଗଲେ ଯେ ଲୋକଗୁଡ଼ାକ ଅତି ଗରିବ ଶ୍ରେଣୀର। ବାବୁ ଆଶ୍ଚର୍ଯ୍ୟ ହେଲେ, କିଏ ଏମାନେ, କାହିଁକି ଆସିଛନ୍ତି, ପୁଣି ବିଭିନ୍ନ ପ୍ରକାର ପାତ୍ରଗୁଡ଼ିକୁ ଏଭଳି ଭାବରେ ରଖିଛନ୍ତି କାହିଁକି? ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ବାବୁଙ୍କ ପ୍ରଶ୍ନ ଶୁଣି ସଭିଏଁ ଡରିଗଲେ। ସେମାନଙ୍କ ଭିତରୁ ସାହସ ବାନ୍ଧି ଜଣେ କହିଲା, କ୍ଷୀର ପାଇଁ ଆସିଛୁ ବାବୁ, ଏଇ ପିଲାମାନଙ୍କ ପାଇଁ। କ୍ଷୀର କିଏ ଦେବ? ବାବୁ ପଚାରିଲେ। ଉତ୍ତର ମିଳିଲା, ଏଇ ସୁଦାମ ଟିକେ ଭଲ କ୍ଷୀର ଦିଏ ତ। ସୁଦାମ ବାବୁଙ୍କ ଘରେ କାମ କରେ, ଗାଈମାନଙ୍କର ବି ଯତ୍ନ ନିଏ। ବାବୁ ପଚାରି ବୁଝିଲେ ଯେ କେବଳ ଆଜି ନୁହେଁ, କିଛି ଦିନ ହେଇଗଲାଣି ଏମାନଙ୍କୁ ସୁଦାମ ପଇସା ନେଇ କ୍ଷୀର ଦେଉଛି। ବାବୁ ରାଗିଗଲେ, ସୁଦାମ ମୋତେ ନ ଜଣାଇ କ୍ଷୀର ବିକି ପଇସା ରଖୁଛି। ସୁଦାମକୁ ଡାକି ପଚାରିଲେ, ସୁଦାମ ବି ମାନିଗଲା, ସେ ଏଇ ଲୋକଙ୍କ ପାଖରୁ ପଇସା ରଖି କ୍ଷୀର ଦେଉଛି। ଯାହା ପଇସା ହେଉଛି ସେଥିରେ ଗାଈମାନଙ୍କର ଦାନା ଆଣୁଛି। ଘରର ଆବଶ୍ୟକତା ଠାରୁ ଅଧିକ କ୍ଷୀର ହେଉଛି ତ ବଳକା କ୍ଷୀରଯାକ ଏଇ ମଳିମୁଣ୍ଡିଆ ଗରିବ ଲୋକଗୁଡ଼ାଙ୍କୁ ସୁଦାମ ବିକି ଦେଉଛି। ବାବୁ ଗର୍ଜି ଉଠିଲେ, ଆରେ ହେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? କି କଥା, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ? ଲୋକେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଲା ମୋତେ କହିଲୁନି? ଖାଇବାକୁ ଦେଇ ନପାରିଲେ ମଧୁ ଦାସ ଗୋଟି ଗୋଟି କରି ଗାଈ ସବୁ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହେଇଗଲା। ତା ଦେହ ସହିଲା, ତଥାପି ମଧୁ ଦାସ ତଳକୁ ଖସି ଯାଇନି। ନା ନା, ସେମିତି ହେଇପାରିବନି। କାଲିଠାରୁ ଏ ଲୋକଙ୍କୁ କ୍ଷୀର ମାଗଣା ଦିଆଯିବ। ଗରିବ ଲୋକଗୁଣାଙ୍କଠୁ ମଧୁ ଦାସ କ୍ଷୀର ବିକି ପଇସା ନେଇପାରିବନି, ନା କେବେ ନୁହେଁ। ଓଡ଼ିଆ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ଯାହାଙ୍କର ହୃଦୟ କାନ୍ଦୁଥିଲା, ସେ କ'ଣ ଏଇ ଗରିବ ଲୋକଗୁଡ଼ାଙ୍କୁ କ୍ଷୀର ଟୋପେ ଦେଇ ପଇସା ନେଇପାରିଥାନ୍ତେ? ଆମେ ସ୍କୁଲ କଲେଜର ସାହିତ୍ୟ ବହିରେ ପଢ଼ିଥିଲେ ଗୀତି କବିତାଟିଏ, ତୁମ ପରି ଛୋଟ ପିଲାଟିଏ। ଏଇ ମଧୁ ଦାସ କିଏ? ହଁ, ସେ ଥିଲେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ, ଓଡ଼ିଶାର ପ୍ରଥମ ଏମ୍ ଏ ଡିଗ୍ରୀଧାରୀ, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ଏପ୍ରିଲ 28 ତାରିଖରେ ମଧୁବାବୁଙ୍କର ଜୟନ୍ତୀ। 1848 ମସିହା ଅପ୍ରେଲ 28 ତାରିଖ ଦିନ କଟକ ଜିଲ୍ଲାର ସାଲେପୁର ଥାନା ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ ଦାସ। ତାଙ୍କର ପିତାଙ୍କର ନାମ ଥିଲା ରଘୁନାଥ ଦାସ ଓ ମା ପାର୍ବତୀ ଦେବୀ। ଉଭୟ ଧନଦାୟିନୀ ମାତା ଲକ୍ଷ୍ମୀ ଓ ବିଦ୍ୟାଦାୟିନୀ ସରସ୍ୱତୀଙ୍କର ଆଶୀର୍ବାଦ ଲାଭ କରିଥିଲେ ମଧୁସୂଦନ। ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ବିଦ୍ୟାଶିକ୍ଷା ପ୍ରତି ସେ କେବେ ହେଲେ ବିମୁଖ ହୋଇନଥିଲେ। ପାଠପଢ଼ାରେ ତିଳେମାତ୍ର ଅବହେଳା ପ୍ରଦର୍ଶନ କରିନଥିଲେ। ପିତାଙ୍କର ସହଯୋଗକୁ ସଠିକ୍ ଉପଯୋଗ କରି ସେ ପାଠପଢ଼ାରେ ଅନେକ ଅଗ୍ରଗତି କରିଥିଲେ। ପିତା ରଘୁନାଥ ମଧ୍ୟ ପୁତ୍ର ମଧୁସୂଦନଙ୍କର ବିଦ୍ୟାଶିକ୍ଷାରେ ଆଗ୍ରହ ଦେଖି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। କଟକରେ ସ୍କୁଲ ଶିକ୍ଷା ସମାପ୍ତି ପରେ ମଧୁସୂଦନ ଯାଇ କଲିକତାରେ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଥିଲେ। ଆଇନ ଶିକ୍ଷା ଲାଭ ପରେ ଓଡ଼ିଶାରେ ଆସି ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପାଠପଢ଼ାରେ ସେ ଯେମିତି ବିଚକ୍ଷଣ ଥିଲେ, ଆଇନଜୀବୀ ଭାବରେ ମଧ୍ୟ ସେ ଖୁବ୍ ଦକ୍ଷ ଏବଂ ପ୍ରଖର ବୁଦ୍ଧିସମ୍ପନ୍ନ ଥିଲେ। ଆଇନ ବିଦ୍ୟାରେ ତାଙ୍କର ଗଭୀର ଅନୁପ୍ରବେଶ ଓ ବିଚକ୍ଷଣତା ପାଇଁ ତାଙ୍କର ଖୁବ୍ ସୁନାମ ଥିଲା। ପିଲାମାନଙ୍କ ମଧ୍ୟରେ ସେତେବେଳେ ଗୋଟିଏ କଥା ଖୁବ୍ ପ୍ରଚଳିତ ଥିଲା, ତାହା ହେଉଛି ପାଠ ପଢ଼ିବି ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଅର୍ଥାତ୍ ପିଲାମାନେ ଚାହୁଁଥିଲେ ଯେ ଆମେ ଏତେ ଭଲ ପାଠ ପଢ଼ିବୁ ଯେ ମଧୁବାବୁଙ୍କ ସହିତ ସମକକ୍ଷ ହେବୁ। କେବଳ ଓକିଲାତି ନୁହେଁ, ସାହିତ୍ୟ, ସମାଜସେବା, ରାଜନୀତି, ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ ଓ ଦେଶମାତୃକାର ସେବାରେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ହୋଇଥିବା ଭାଷା ଆନ୍ଦୋଳନରେ ମଧୁବାବୁଙ୍କର ଯଥେଷ୍ଟ ଅବଦାନ ଥିଲା। 1912 ମସିହାରେ ଓଡ଼ିଶା ବଙ୍ଗରୁ ଅଲଗା ହୋଇ ବିହାର ସହିତ ମିଶିଥିଲା। ବିହାର ଓଡ଼ିଶା ପ୍ରଦେଶର ମନ୍ତ୍ରୀ ପଦରେ ମଧୁସୂଦନଙ୍କୁ ଇଂରେଜ ସରକାର ଅଭିଷିକ୍ତ କରିଥିଲେ। ଜନ୍ମଭୂମିର କିଛି ମଙ୍ଗଳ ସାଧନ କରିବାର ସୁଯୋଗ ମିଳିଥିବା ଅନୁଭବ କରି ମଧୁବାବୁ ମନ୍ତ୍ରୀପଦ ଗ୍ରହଣ କରିଥିଲେ। ମନ୍ତ୍ରୀପଦ